ନମସ୍କାର, ଜୟ ହିନ୍ଦ, ଜୟ ଭାରତ। ଆପଣମାନେ ଜାଣିଥିବେ, ମୁମ୍ବାଇରେ ବାବା ସିଦ୍ଦିକି, ଯିଏକି ପୂର୍ବତନ ଏନ୍ସିପିର ନେତା, ତାଙ୍କୁ ହତ୍ୟା କରାଯାଇଛି। ଆଉ ଏଇ ହତ୍ୟାକାଣ୍ଡକୁ କରିଛନ୍ତି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ଆପଣମାନେ ଜାଣିଛନ୍ତି ବାବା ସିଦ୍ଦିକି କିଏ? ଇଏ ହେଉଛନ୍ତି ସେହି ବାବା ସିଦ୍ଦିକି, ଯିଏକି ଦାଉଦ ଇବ୍ରାହିମଙ୍କ ସାଙ୍ଗେ ସମ୍ପର୍କରେ ଥିଲେ। ଆଉ ୟାଙ୍କ ଉପରେ ମକୋକା ଆକ୍ଟରେ ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଥିଲା। ଆପଣମାନେ ଜାଣିବା ଦରକାର, ମକୋକା ଆକ୍ଟ ହେଉଛି ଗୋଟେ ରାଷ୍ଟ୍ରଦ୍ରୋହ ଆକ୍ଟ। ଯେଉଁମାନେ ରାଷ୍ଟ୍ର ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ଥାଆନ୍ତି, ସେମାନଙ୍କ ବିରୁଦ୍ଧରେ ମକୋକା ଆକ୍ଟ ଲାଗେ। ଆଉ ଏଇ ବାବା ସିଦ୍ଦିକିଙ୍କ ବିରୁଦ୍ଧରେ ମକୋକା ଆକ୍ଟ ଲାଗିଥିଲା। ଆଉ ଏ ବାବା ସିଦ୍ଦିକି ଦାଉଦ ଇବ୍ରାହିମର ଅତି ଘନିଷ୍ଠ ବୋଲି ଚର୍ଚ୍ଚା ହୁଏ। ଦାଉଦ ଇବ୍ରାହିମ, ଆପଣମାନେ ଜାଣିଥିବେ, ଦାଉଦ ଇବ୍ରାହିମ ଆମ ଦେଶର ସବୁଠୁ ବଡ଼ ଶତ୍ରୁ। ଆଉ ଏଇ ବାବା ସିଦ୍ଦିକିକୁ ଯଦି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ମାରିଛନ୍ତି, ଆପଣମାନେ କୁହନ୍ତୁ କମେଣ୍ଟରେ, ଏହା ସେ ଭଲ କରିଛନ୍ତି ନା ଖରାପ କରିଛନ୍ତି? ଜୟ ହିନ୍ଦ, ଜୟ ଭାରତ।